ପ୍ରେଜ୍ ଦ ଲର୍ଡ। ଆଜି ଆମେ ଗୋଟିଏ ବିଷୟକୁ ଧ୍ୟାନ କରିବା। ଆମେ ଦେଖିବା ପ୍ରଥମ ଥେସଲନିକୀୟ 5ର 17 ପଦ। ସେଠାରେ ଲେଖା ଅଛି, ନିରନ୍ତର ପ୍ରାର୍ଥନା କର। ପ୍ରିୟ ଲୋକମାନେ, ଆଜି ଆମେ ଅନେକ ସମୟରେ ପ୍ରାର୍ଥନା କରୁଛୁ, ଯେମିତିକି ଆମମାନଙ୍କ ଜୀବନରେ ଦୁଃଖ ଆସିଲେ, ଆମମାନଙ୍କ ଜୀବନରେ ରୋଗ ଆସିଲେ, ଆମମାନଙ୍କ ଜୀବନରେ କୌଣସି ସମସ୍ୟା ଆସିଲେ ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହୁଅଛନ୍ତି କି ତୁମେ ନିରନ୍ତର ପ୍ରାର୍ଥନା କର। ଆଜି ଯେତେବେଳେ ଗେତ୍ସେମନୀ ବଗିଚାରେ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ନେଇ ପ୍ରାର୍ଥନା କରୁଥିଲେ, ସେହି ସମୟରେ ଶିଷ୍ୟମାନେ ଶୋଇ ପଡୁଥିଲେ। ଯେତେବେଳେ ସେମାନେ ଶୋଇଥିଲେ, ପ୍ରଭୁ ସେମାନଙ୍କ ନିକଟକୁ ଆସି କହୁଅଛନ୍ତି କି ତୁମମାନେ ଯେପରି ପରୀକ୍ଷାରେ ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆଜି ଆମମାନଙ୍କ ଜୀବନରେ ଆମେ ପରୀକ୍ଷାରେ ପଡ଼ିଲା ପରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। ପ୍ରିୟର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ନିରନ୍ତର ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କେବେ ବି ପରୀକ୍ଷା ଆପଣଙ୍କ ଜୀବନରେ ଆପଣ ଆଉ ସାମ୍ନା କରିବେ ନାହିଁ। କାରଣ ଆପଣ ନିରନ୍ତର ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଆପଣଙ୍କୁ ସମସ୍ତ ସମସ୍ୟାରୁ ଆପଣଙ୍କୁ ଉଦ୍ଧାର କରିବେ। ଯଦି ଆମେ ଖାଲି ସ୍ୱାର୍ଥପର ଭାବରେ ଆମମାନଙ୍କୁ ଦୁଃଖ ଆସିଲା, ଆମମାନଙ୍କ ଜୀବନରେ ସମସ୍ୟା ଆସିଲା, ଆମମାନଙ୍କ ଜୀବନରେ ରୋଗ ଆସିଲା, ତେବେ ଯଦି ଆମମାନେ ପ୍ରାର୍ଥନା କରୁଥିବା, ତାହେଲେ ଆମେ ନିଶ୍ଚୟ ପରୀକ୍ଷାରେ ପଡ଼ିବା। ପ୍ରିୟର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହାଯାଉଛି କି ତୁମେ ନିରନ୍ତର ପ୍ରାର୍ଥନା କର। ସବୁ ଅବସ୍ଥାରେ ଆମମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଆବଶ୍ୟକ, ଯାହାଦ୍ୱାରା ପ୍ରଭୁ ଆମମାନଙ୍କୁ ଦେଖି ଖୁସି ହେବେ ଏବଂ ଆମମାନଙ୍କୁ ପରୀକ୍ଷା ଆସିବା ପୂର୍ବରୁ ଆମମାନଙ୍କୁ ପରୀକ୍ଷାରୁ ଆଉ ପରମେଶ୍ୱର ଆମମାନଙ୍କୁ ମୁକ୍ତ କରିବେ ବା ଆମମାନଙ୍କୁ ଜୟ ଦେବେ। ପ୍ରେଜ୍ ଦ ଲର୍ଡ।